ଅସୁବିଧା ନାହିଁ। କୌଣସି ଆପଦ ବିପଦ ପଡ଼ିଲେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଗକୁ ଗଲା କୁମାର ରାଉତ ତାଙ୍କର ଦେବେ। ଶିଶିଆଳନ୍ଦା। ଆପଣ ଆଜି ଯେଉଁ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣଙ୍କ ସଂଘ ଆଗକୁ ଏମିତି ବଞ୍ଚି ରହିବ ନା ନାଇଁ, ଏଇଟାରୁ ପୁଣି ତାର କିଛି? ନାଇଁ, ଏମିତି ତ କିଛି ନା। ବର୍ତ୍ତମାନ ଆମର ଯେଉଁ ପ୍ରୋଗ୍ରାମ ହେଲା, ମହିଳାମାନଙ୍କର ସାମାଜିକ ସଂଗଠନ ଗୋଟେ ତିଆରି କରି ଯେଉଁ ସାମାଜିକ କାର୍ଯ୍ୟ ଆମେ ହାତକୁ ନେଇଛୁ, ଏଇଟା ଆଗକୁ ଏମିତି ଚାଲିବ ଏବଂ ଚାଲିବ। ଚାଲିବାକୁ ହେଲେ ଆମର ସେଇ ରାଜା ଭାଇଙ୍କ ସହଯୋଗ ଦରକାର ଏବଂ ଯେଉଁ ମହିଳାମାନେ ବର୍ତ୍ତମାନ ଆମେ ସହଯୋଗ କରି ଏତେ ବାଟ ନେଇଛନ୍ତି, ସେଇ ମହିଳାମାନଙ୍କର ସହଯୋଗ ରହିଲେ ନିଶ୍ଚିନ୍ତ ରୂପେ ଆଗକୁ ଆହୁରି ଭଲ କିଛି ସାମାଜିକ କାର୍ଯ୍ୟ କରିବାକୁ ହେଲେ ଆମର ଲକ୍ଷ୍ୟ ରଖିଛୁ। ଆପଣଙ୍କ ଏଇ ଯେଉଁ ସଂଘ ପଞ୍ଜୀକୃତ ହୋଇଛି? ଆମ ସଂଗଠନ ତ ପଞ୍ଜୀକୃତ ହେଇନି, କାରଣ ଆମେ ନୂଆ କରି ଏ ସଂଗଠନ ଗଢ଼ିଛୁ ଏବଂ ନୂଆ ଚିନ୍ତାଧାରାରେ ନେଇଛୁ। କିନ୍ତୁ ପଞ୍ଜୀକୃତ କରିବା ପାଇଁ ଆମେ ପ୍ରାଣ ଚେଷ୍ଟା କରୁଛୁ। ତାପରେ ଆମେ ଆକୁ ପଞ୍ଜୀକୃତ କରିବୁ।